କରୋନାରେ ଚାଲିଗଲେ ବରିଷ୍ଠ ଆଇଏଏସ୍ ଡକ୍ଟର ବିରଞ୍ଚି ନାରାୟଣ ନନ୍ଦ। ଆଜି ସକାଳେ ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ଯାଜପୁରରେ ଜନ୍ମିତ ଡକ୍ଟର ନନ୍ଦ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟର ସଚିବ ପଦରୁ ଗତବର୍ଷ ଅବସର ନେଇଥିଲେ। ଆଉ ଅବସର ପରେ ଓଡ଼ିଶା ସ୍ୱାଭିମାନ ପରିଷଦ ନାମକ ଏକ ସାମାଜିକ ସଂଗଠନର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶାର ଜଳ, ଜମି, ଜଙ୍ଗଲ ଓ ମା ମାଟି ମଣିଷର ସୁରକ୍ଷା, ପୁନରୁଦ୍ଧାର ଏବଂ ସାମଗ୍ରିକ ବିକାଶ ଦିଗରେ ସେ କାମ କରୁଥିଲେ। କରୋନା କାଳରେ ଅନେକଙ୍କୁ ସାହାଯ୍ୟ କରିଥିଲେ ଡକ୍ଟର ନନ୍ଦ। କିଛିଦିନ ତଳେ କୋଭିଡର ପ୍ରଥମ ଡୋଜ୍ ଟିକା ନେଇଥିଲେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଦିଲ୍ଲୀର ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। Bureau report, BBM TV.